ହାଏ ଫ୍ରେଣ୍ଡସ୍, ନମସ୍କାର। ଭାରତୀୟ ଶିକ୍ଷାନୀତିରେ ବଡ଼ ପରିବର୍ତ୍ତନ ଆସିଛି। ସେ ପରିବର୍ତ୍ତନଟି ଆପଣଙ୍କୁ ଜଣାଇ ଦେଉଛି। ଫ୍ରେଣ୍ଡସ୍, ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ଜାତୀୟ ଶିକ୍ଷାନୀତି 2020 ଅନୁସାରେ କେନ୍ଦ୍ର ସରକାର ଦେଶର ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବାକୁ ପ୍ରୟାସ କରିଛନ୍ତି। ତେବେ ଏଣିକି ମେଡ଼ିକାଲ ଛାତ୍ରଛାତ୍ରୀମାନେ ଆୟୁର୍ବେଦ, ଯୋଗ, ପ୍ରାକୃତିକ ଚିକିତ୍ସା, ଅନ୍ୟାନ୍ୟ ସିଦ୍ଧ, ହୋମିଓପାଥି ବିଷୟରେ ଶିକ୍ଷା ଗ୍ରହଣ କରିବେ। ସେହିପରି କଲେଜ ଓ ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ପାଠ୍ୟକ୍ରମରେ ରାମାୟଣ, ମହାଭାରତ ବିଷୟକୁ ସାମିଲ କରାଯିବ। ତେବେ ବିଶ୍ୱବିଦ୍ୟାଳୟର ଅନୁଦାନ ଆୟୋଗ, ୟୁଜିସି ପକ୍ଷରୁ ବିବାଦରେ ବାବଦରେ ନୋଟିଫିକେସନ୍ ଜାରି କରାଯାଇଛି। ଦେଶର ଉଚ୍ଚ ଶିକ୍ଷା କ୍ଷେତ୍ରରେ ଭାରତୀୟ ଜ୍ଞାନ ପ୍ରଣାଳୀକୁ ସାମିଲ କରାଯାଇଛି। ଏହା ନେଇ ୟୁଜିସି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ପିଜି ଓ ୟୁଜି ପାଠ୍ୟକ୍ରମରେ ଆଡ଼ମିସନ୍ କରିଥିବା ଛାତ୍ରଛାତ୍ରୀଙ୍କ ଆଇକେଏସ୍ ପ୍ରୋଗ୍ରାମରେ ଭାଗ ନେବାକୁ ପ୍ରୋତ୍ସାହିତ କରିବାକୁ ସମସ୍ତ ବିଶ୍ୱବିଦ୍ୟାଳୟ ଓ ଶିକ୍ଷାନୁଷ୍ଠାନକୁ ୟୁଜିସି ପକ୍ଷରୁ କୁହାଯାଇଛି। ୟୁଜିସି ନୋଟିସ୍ ମୁତାବକ, ଯେଉଁ ଛାତ୍ରଛାତ୍ରୀମାନେ ମେଡ଼ିକାଲ ୟୁଜି ପ୍ରୋଗ୍ରାମରେ ନାମ ଲେଖାଇଥିଲେ, ସେମାନେ ପ୍ରଥମ ବର୍ଷ ଇଣ୍ଡିଆନ୍ ମେଡ଼ିକାଲ କାଉନସିଲର ଆକ୍ରେଡିଟେଡ୍ ପାଠ୍ୟକ୍ରମରେ ଭାଗ ନେଇପାରିବେ। ପିଲାମାନେ ଆୟୁର୍ବେଦ, ଯୋଗ, ପ୍ରାକୃତିକ ଚିକିତ୍ସା ବିଷୟରେ ଜ୍ଞାନ ଆହରଣ କରିପାରିବେ। ଚିକିତ୍ସା ଏକ ନିରନ୍ତର ପରମ୍ପରା ହୋଇଥିବା ବେଳେ ଏହା ଭାରତୀୟ ଜନସଂଖ୍ୟାର ସ୍ୱାସ୍ଥ୍ୟ ଆବଶ୍ୟକତା ପୂରଣ କ୍ଷେତ୍ରରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବ। ଦ୍ୱିତୀୟ ବର୍ଷରେ ଛାତ୍ରଛାତ୍ରୀମାନେ କୌଣସି ଏକ ସିଦ୍ଧାନ୍ତ ଓ ଅଭ୍ୟାସ ଆଧାରରେ ଦୁଇଟି ସେମିଷ୍ଟାର କ୍ରେଡ଼ିଟ୍ ପାଠ୍ୟକ୍ରମରେ କ୍ରମରେ ଅଂଶଗ୍ରହଣ କରିପାରିବେ। କିଛି ମଡ଼େଲ କୋର୍ସ ବିଦ୍ୟାଳୟରୁ ୟୁଜି ଓ ପାଠ୍ୟକ୍ରମରେ ସାମିଲ କରାଯାଇପାରିବ ବୋଲି କୁହାଯାଇଛି। ଭାରତୀୟ ସଭ୍ୟତାର ମୂଳଭୂତ ସାହିତ୍ୟ, ବୈଦିକ କର୍ପସ, ରାମାୟଣ, ମହାଭାରତକୁ ଏଥିରେ ସ୍ଥାନ ଦିଆଯାଇଛି। ବୈଦିକ କାଳଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ଭକ୍ତ ପରମ୍ପରା ପର୍ଯ୍ୟନ୍ତ ଜୈନ ଓ ବୁଦ୍ଧଙ୍କ ସହିତ ଭାରତୀୟ ଦର୍ଶନର ମୂଳଭୂତ ଗ୍ରନ୍ଥକୁ ମଧ୍ୟ ସାମିଲ କରାଯାଇଛି। ସେହିପରି ବେଦାଙ୍ଗ ଓ ଭାରତୀୟ ଜ୍ଞାନ ପ୍ରଣାଳୀର ଅନ୍ୟ ଧାରା ଛଅ ବେଦାଙ୍ଗ। ସେ ଛଅ ବେଦାଙ୍ଗଟି ହେଲା ଶିକ୍ଷା, ବ୍ୟାକରଣ, ଛନ୍ଦସ, ନିରୁକ୍ତ, ଜ୍ୟୋତିଷ ଓ କଳ୍ପକୁ ମଧ୍ୟ ଏଥିରେ ଯୋଡ଼ାଯାଇଛି। ସେହିପରି ଭାରତୀୟ ଜ୍ଞାନ ପ୍ରଣାଳୀରେ ଅନ୍ୟ ଧାରା ଆୟୁର୍ବେଦ, ସ୍ଥାପତ୍ୟ, ନାଟ୍ୟଶାସ୍ତ୍ର, ଧର୍ମଶାସ୍ତ୍ର, ଅର୍ଥଶାସ୍ତ୍ର ମଧ୍ୟ ଏଥିରେ ସ୍ଥାନ ପାଇଛି। ଏହିପରି ଅନେକ କିଛି ପାଠ୍ୟକ୍ରମରେ ଯୋଗଦାନ କରାଯାଇଛି ବା ସ୍ଥାନାନ୍ତର କରାଯାଇଛି। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।